ସାଙ୍ଗ, ଜଗତର ନାଥ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ସବୁ ମଣିଷ ତାଙ୍କର ସନ୍ତାନ। ତାଙ୍କ ଆଖିରେ ସବୁ ଜାତି, ସବୁ ଦେଶ, ସବୁ ଭାଷା, ସବୁ ଧର୍ମ ତଥା ସବୁ ବର୍ଗର ମଣିଷମାନେ ସମାନ। ତାଙ୍କ ପାଖରେ କୌଣସି ପାତର ଅନ୍ତର ନାହିଁ। ସେଥିପାଇଁ କୁହାଯାଏ, ବଡ଼ ଦାଣ୍ଡ, ବଡ଼ ଦେଉଳ ଓ ବଡ଼ ଠାକୁର ସବୁକିଛି ତାଙ୍କରି ମହିମା। ଯିଏ ତାଙ୍କ ପାଖରେ ନିଜକୁ ସମର୍ପିତ କରିପାରିଲା, ସିଏ ହିଁ ତାଙ୍କର ଆଶୀଷ ପାଇଲା। ଯିଏ ଯେପରି ଭାବରେ ତାଙ୍କୁ ଦେଖିଛି, ସେ ସେହିପରି ଭାବରେ ତାଙ୍କୁ ପାଇଛି। ଯୁଗେ ଯୁଗେ ଏହାର ଅନେକ ଉଦାହରଣ ରହିଛି। ଏକଥା ସମସ୍ତେ ଊଣା ଅଧିକେ ଜାଣନ୍ତି। ନିଜକୁ ଶିକ୍ଷିତ ବୋଲାଉଥିବା ତଥା କଥିତ ଭଦ୍ର ବ୍ୟକ୍ତିମାନେ ଛଳନାର ମୁଖା ତଳେ ମୁଁ ଓ ମୋର ଭାବନାର ନିଜକୁ ହଜାଇ ଦେଉଛନ୍ତି। ମଣିଷ ପଣିଆ ତଥା ଆଧ୍ୟାତ୍ମିକତାର ଚର୍ଚ୍ଚା କରୁଥିବା ବ୍ୟକ୍ତିମାନେ ସାଧାରଣ ଜୀବନରେ ଅମଣିଷ ପରି କାମ କରୁଛନ୍ତି। ଆମେ ପ୍ରଭୁଙ୍କ ପାଖରୁ ନିଜର ଭୁଲ ପାଇଁ କ୍ଷମା ଚାହୁଁଛୁ, ଅଥଚ ଅନ୍ୟର ଭୁଲକୁ କ୍ଷମା ଦେବାକୁ ପଛଘୁଞ୍ଚା ଦେଉଛୁ। ବେଶ ପୋଷାକରେ ନିଜକୁ ଭକ୍ତ ରୂପେ ସଜାଇବାର ଆନନ୍ଦ ନେଉଛୁ। ହେଲେ ପ୍ରଭୁଙ୍କର ଯୋଗ୍ୟ ସନ୍ତାନ ହିସାବରେ ଉଚିତ ମାର୍ଗରେ ଯାଉଛୁ କି ନାହିଁ, ତାହାର ଆତ୍ମସମୀକ୍ଷା କରିବାର ସମୟ ନାହିଁ। ସମର୍ପଣର ଭାବରେ ଯେ କେତେ ତ୍ୟାଗ ରହିଛି, ସେହି ଅନୁଭବ ବହୁତ କମ୍ ଲୋକଙ୍କ ପାଖରେ ରହିଛି। ଫଳରେ ଜୀବନଟା ଦୁଃଖ ଯନ୍ତ୍ରଣାରେ ଭରି ଯାଉଛି। କାରଣ